ପଲ୍ୟୁସନ, ଏନଭାୟରମେଣ୍ଟ ପଲ୍ୟୁସନ, ଏମିତି କିଛି ଥିଲା। ସେଇଠୁ ମୁଁ ଇଂଲିଶରେ ତ ଏତେ ପ୍ରପରଲି ଲେଖିପାରିବିନି। 2 ମାର୍କର କ୍ୱେଶ୍ଚିନ୍ଟା ଥାଏ। ମୁଁ ତାକୁ ଓଡ଼ିଆରେ ପରିବେଶ ପ୍ରଦୂଷଣ କରିକିରି, ଆମ କଲେଜ ଚତୁଃପାର୍ଶ୍ୱରେ ଆମ ପରିବେଶ ପ୍ରଦୂଷଣ ହେଉଛି, ଏଇ କ୍ୱେଶ୍ଚିନ୍ ପଚାରିବା ଉଚିତ। 2 ମାର୍କ କ୍ୱେଶ୍ଚିନ୍ ପୁରା ଫୁଲ୍ ପେପର ମୁଁ ଫୁଲ୍ କରିଦେଇଥିଲି। ତ ମୁଁ ତ ସେଇଟା ଇଂଲିଶର ପେପରଟା ମୁଁ ଓଡ଼ିଆରେ ଲେଖିଛି ପ୍ରଥମେ। ସେଇଟା ମୋର ମାନେ ସେଇଟା କ'ଣ, ସେ କ'ଣ ଗଣତି ହବ ସେଇଟା? ପ୍ରିନ୍ସିପାଲ ଡାକିଲେ ଯେତେବେଳେ ହେଲା, କହିଲେ, ଆଉ ତମେ ଯୋଉ ଏସବୁ ଲେଖିଛ, ଏସବୁ ଭାବି ଚିନ୍ତି ଲେଖିଛ ନା ମନ ଇଚ୍ଛା ଲେଖି ଚାଲିଛ? ମୁଁ କହିଲି, ସାର୍, କ'ଣ ଲେଖିଛି ମୋର ମନେ ନାହିଁ ସାର୍। ଗୋଟେ କାମ କର, ତମ ଘର ଲୋକଙ୍କୁ ଟିକେ ଡାକିକି ନେଇକି ଆସିଲ। ମୁଁ କହିଲି, ସାର୍, ଘରେ କେହି ତ ଏବେ ଏଇଠି ରହୁନାହାନ୍ତି ସାର୍। ଆଉ କୋଉଠି ରହୁଛନ୍ତି? ନା, ବାପା ଦୁବାଇରେ ଅଛନ୍ତି। ଆଚ୍ଛା, ତାହେଲେ ମାଆଙ୍କୁ ନେଇକି ଆସ। ସାର୍, ବାପା ତ ଦୁବାଇରେ, ମା ଏଇଠି କେମିତି ରହିବେ ସାର୍? ସେ ବି ଦୁବାଇରେ ଅଛନ୍ତି। ତାହେଲେ କିଏ ଘରେ ଅଛନ୍ତି ତମର? ମୁଁ କହିଲି, ସାର୍, ଏଇଠି ମୁଁ ଏକା ରହୁଛି ସାର୍, ହଷ୍ଟେଲରେ ରହୁଛି ସାର୍। ତାହେଲେ ଗୋଟେ କାମ କର, ଯିଏ ତମର ବଡ଼ ଅଛନ୍ତି ରିଲେଟିଭ, ତାଙ୍କୁ ନେଇକି ଆସ। ମୁଁ କହିଲି, ସାର୍, ହବନି। ନା, ନହେଲେ ତମକୁ କଲେଜରୁ ବାହାର କରାହବ। କ'ଣ କରିବି? ଫେରେ ମୋର ଗୋଟେ ଦୂର ରିଲେଟିଭ, ଗୋଟେ ବଡ଼ ଭାଇ ଥିଲେ। ହଁ ହଁ ମୁଁ କହିଲି, ତାଙ୍କ ନାଁ ଅରୁଣ ଭାଇ। ହଉ ଚାଲ, ମୁଁ ଯିବି ଆଉ। ସେ ଆସିଲେ। ସେ କହିଲେ, ଆପଣଙ୍କ ଭାଇ ଏମିତି ଏମିତି ସବୁ କରୁଛନ୍ତି। ସିଏ ଆଉ କ'ଣ ବୁଝେ? ସେ କହିଲେ, ଛୋଟ ପିଲାଟା ସାର୍, ଛାଡ଼ି ଦିଅନ୍ତୁ, ଏଇଥରଟା ଛାଡ଼ି ଦିଅନ୍ତୁ, ନେକ୍ସଟ ବେଳକୁ ତାକୁ ବୁଝେଇ ସୁଝେଇ ଇଏ କରିଦେବି। ହେଲେ ସେଇଠି ମୁଁ ଗୋଟେ ଟି, ସେତେବେଳେ କୋଟେସନ ଟି ସାର୍ଟ ବହୁତ ଚାଲେ। ମୁଁ ସେତେବେଳେ ମାନେ ଏତେ ମାଇଣ୍ଡରେ ମୋର ନଥାଏ। ସେଠି ଲେଖା ହେଇଛି ଗୋଟେ "I am with stupid" କହିକି ଏମିତି ଗୋଟେ ହାତ ଚିହ୍ନ କରି ଏମିତି ଆଙ୍ଗୁଠି ଏମିତି ଅଛି। ଦେଖୁନାହାନ୍ତି, ତାର ସେତିକି ସେନ୍ସ ଅଛି। କୋଉ ଟି ସାର୍ଟ ପିନ୍ଧି କ'ଣ ଲେଖା ହେଇଛି ଦେଖୁନାହାନ୍ତି। ଏଠୁ ବାହାରିଲେ ମୋ ଅଫିସରୁ ବାହାର। ସାର୍, ମୋତେ କଲେଜରୁ ବାହାର କରନ୍ତିନି, ଅଫିସରୁ ପଳେଇବି। ଓକେ, ଅର୍ଜୁନ।